କରୋନା ଭାଙ୍ଗିଦେଲା କୁମ୍ଭାରର କମର। ରାତି ପାହିଥିଲେ ହାଟକୁ ଯାଇଥାନ୍ତା ତା ହାତଗଡ଼ା ଜିନିଷ ଧରି ବିକିବାକୁ, କାହିଁକିନା ଆସିଯାଇଥିଲା ପର୍ବପର୍ବାଣୀର ମାସ, ଆସିଯାଇଥିଲା ବାହାଘର ବ୍ରତଘର ସମୟ। ମାଟିକୁ ଚକଟି ମକଟି ଝାଳନାଳ ହୋଇ ପ୍ରସ୍ତୁତ କରିଥିବା ସେ ନୂଆ ମାଟିପାତ୍ର ସବୁ ପଡ଼ିଛି ତା ଘର ଅଗଣାରେ। ଆଗକୁ ଆସିବ ବର୍ଷା, ଲାଗୁଛି ଲକଡାଉନ ଛଡ଼ାଇ ନେଲା ତା ଜୀବିକା। ଯେତେ ବଢ଼ି ଚାଲିଛି ଲକଡାଉନ ସେତେ କାନ୍ଦୁଛି କୁମ୍ଭାର। ନିରବି ଯାଇଛି କୁମ୍ଭାରର ଚକ, ଅଟକି ଯାଇଛି ତା ହାତ। କରୋନା ପାଇଁ ପ୍ରଭାବିତ ହୋଇଛି କୁମ୍ଭକାରର ଜୀବନ ଜୀବିକା। ଏହି ବୃତ୍ତିରୁ ପରିବାର ପ୍ରତିପୋଷଣ କରୁଥିବା ଶହ ଶହ କୁମ୍ଭକାର ଏବେ ନିଜର କୌଳିକ ବୃତ୍ତି ହରାଇ ହତାଶ ମଧ୍ୟରେ କାଟୁଛନ୍ତି ଜୀବନ। ଆଜି ବି ଗାଁଠୁ ଆରମ୍ଭ କରି ସହର ସବୁଠି ରହିଛି ମାଟିରେ ପ୍ରସ୍ତୁତ ସାମଗ୍ରୀର ଚାହିଦା। ସାରା ଦେଶ ଏବେ ଲକଡାଉନରେ। ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ କୁଟୀର ଶିଳ୍ପ ଉପରେ ବହୁ ପ୍ରଭାବ ପକାଇଛି ଏ କରୋନା। ଏପରିକି ଆଧୁନିକ ଯୁଗରେ ମାଟିପାତ୍ର ଚାହିଦା କମି କମି ଯାଉଥିଲା ବେଳେ କରୋନା ଏବେ ବେଡ଼ି ଉପରେ କରୋନା ମାଡ଼ ସଦୃଶ ପରିସ୍ଥିତି ସୃଷ୍ଟି କରିଛି। ଏଇ ଯେଉଁ ମାଟି କାମ ତ ଚାଲିଲାନି ଆଉ କିଛି ଏମିତି ବହୁତ ଅସୁବିଧା ହୋଇ ପଡ଼ିଛି। ଦୋକାନ ଆମର ବ୍ୟବସାୟ ଚାଲୁନି ଆଉ ସଂସାର ଚଳିବା ପାଇଁ ବହୁତ କଷ୍ଟକର ହେଉଛି ଆଉ ବହୁତ ହଇରାଣ ହରକତ ହେଉଛି। ଏଥିପାଇଁ ଆମକୁ ବହୁତ କଷ୍ଟ ପାଉଛି। ଆଉ ଯଦି ସରକାର କିଛି ଆମକୁ ଅନୁଦାନ ସାହାଯ୍ୟ ଦେଇତେ ତାହେଲେ କିଛିଟା ଉପକୃତ ହୋଇପାରନ୍ତେ। ଆଉ କି ଲକଡାଉନରେ ତ ହାଣ୍ଡି ତ ମୁଁ ତିଆରି ହେଉଛେ ଏଇଛେ ଚଳିଛେ, ଆଉ ଲକଡାଉନରେ ତ କୌଣସି ଆଡ଼େ ବେପାର ନାହିଁ, ଆଉ ହାଟ ବଜାର ବନ୍ଦ, ଆଉ କି କର ବସିଛି ଆମେ ଏମିତି ଦୁଃଖରେ ସୁଖରେ ଚଳିଛି। ଟିକେ ଟିକେ ଯାହା ଅଛି ଘରେ ସେଇଟା ସଞ୍ଚୟ ସେଇଟା ଖାଉଛି, ଆଉ ତ ବ୍ୟବସାୟ ବନ୍ଦ, ଆଉ ଚଳିବା କେମିତି? ଘର ଦ୍ୱାର ସବୁ ପଡ଼ିଗଲାନି ଝଡ଼ି ବର୍ଷାରେ, ଆଉ ଆମର ଖାଦ୍ୟ ହେଲେ ସିନା ଆମେ ପଇସା ପତ୍ର ହେଲେ ସିନା ସେ ଜିନିଷ ବିକ୍ରି କରି ଆଉ ଘର ଫର ସଜେଇକି ଆଉ କି କରିବା ଉପାୟ ନାହିଁ। କିଛି ବ୍ୟବସାୟ କି କୌଣସି ବ୍ୟବସାୟ ନାହିଁ, ଆମେ ଘରେ ବସିଛୁ। ଯଦି ସରକାର କିଛି ସାହାଯ୍ୟ କରିପାରନ୍ତେ ସାରିପାରିବେ ତାହେଲେ ଆମେ କିଛି ଚଳିପାରିବୁ। ଲକଡାଉନ ଯୋଗୁଁ ରାସ୍ତାଘାଟ ଶୂନଶାନ, ଚାରିଆଡ଼େ ଖାଁ ଖାଁ। ତିଆରି କରିଥିବା ବିଭିନ୍ନ ଜିନିଷ ବିକ୍ରି ପାଇଁ ସରକାରୀ ଭାବେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଅନ୍ୟପଟେ ଲକଡାଉନ ପାଇଁ ହାଟ ବଜାରଘାଟ ବନ୍ଦ ରହୁଥିବା ବେଳେ ଗାଁକୁ ଯାଇ ବିକ୍ରିପଠା କରିବା ବି ସମ୍ଭବ ନୁହେଁ। ବର୍ଷର ଏହି ସମୟରେ ବାହାଘର ବ୍ରତଘର ସାଙ୍ଗ ଗାଁ ଗାଁରେ ଆୟୋଜିତ ହୋଇଥାଏ ବିଭିନ୍ନ ପୂଜା ପାର୍ବଣ, କିନ୍ତୁ ଲକଡାଉନ ପାଇଁ ଦୀର୍ଘ ଦୁଇ ମାସରୁ ଉର୍ଦ୍ଧ ହେବ ଏସବୁ ଚାରିଆଡ଼େ ବନ୍ଦ, ଫଳରେ ଏମାନଙ୍କ କୌଳିକ ବୃତ୍ତିରେ ଲାଗିଯାଇଛି ଗ୍ରହଣ। ଚକ ବୁଲିଲେ ଚୁଳି ଜଳୁଥିବା ପରିବାରଗୁଡ଼ିକ ଏବେ ଘୋର ଦୁର୍ଦ୍ଦିନରେ। ମାଟିରେ ତିଆରି କରିଥିବା ବିଭିନ୍ନ ସାମଗ୍ରୀ ହାଟରେ ବିକ୍ରି କରି ଯାହା ଦୁଇ ପଇସା ରୋଜଗାର କରିଥାନ୍ତି, ହେଲେ ଲକଡାଉନ ପାଇଁ ସବୁ ଅଚଳ ହୋଇଯାଇଛି। ଏଭଳି କଷ୍ଟକର ପରିସ୍ଥିତି ଭିତରେ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା କୁମ୍ଭକାର ପରିବାରଗୁଡ଼ିକ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସାହାଯ୍ୟ ପାଇଁ ଆଶା ବାନ୍ଧି ବସିଛନ୍ତି। ଅନ୍ୟପଟେ ପରିସ୍ଥିତି ଯେଉଁଭଳି ଦିନକୁ ଦିନ ଜଟିଳ ହେବାର ଲାଗିଛି, କରୋନା ନୁହେଁ ଭୋକ ଉପାସରେ ଲୋକମାନେ ମୃତ୍ୟୁର କୂଳକୁ ଟାଣି ହୋଇଯିବା ଅସମ୍ଭବ ନୁହେଁ। ତେଣୁ ବେଳ ହେଉ ସରକାର ପରିସ୍ଥିତିକୁ ନିୟନ୍ତ୍ରକ ଆଣିବା ପାଇଁ ଏଭଳି ଜୀବନ ଜୀବିକା ନେଇ ବଞ୍ଚୁଥିବା ଲୋକମାନଙ୍କୁ କିଛି ସହାୟତା କରିବା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।